ଆପଣମାନଙ୍କୁ କରିଦେବ ହାଣ୍ଡିଶାକୁ ସ୍ୱାଗତ। ଦେଖନ୍ତୁ ଏଠି ମୁଁ ଭେସୁଙ୍ଗା ପତ୍ର ନେଇଛି, ପିଜୁଳି ପତ୍ର ଦୁଇଟି ନେଇଛି, ମନ୍ଦାର ପତ୍ର ନେଇଛି, ମନ୍ଦାର ଫୁଲ ନେଇଛି, ଆଉ ଆଲୋଭେରା ନେଇଛି, ଆଉ କିଛି ଅମଳା ନେଇଛି, ତାକୁ କୁଣ୍ଡ କୁଣ୍ଡା କରି କାଟି ଦେଇଛି। ଦେଖନ୍ତୁ ଏଠି ମୁଁ ମାର୍କେଟ ନଡ଼ିଆ ତେଲ ଟିକେ ୟୁଜ୍ କରିଛି। ତେଲ ୟୁଜ୍ କରିକି ସେଥିରେ କଳା ରାଶି ପକାଇଦେଲି, ଆଉ ମେଥି ଟିକେ ପକାଇଲି। ମେଥି ପକାଇ ସାରିଲା ପରେ ତାକୁ ଗୁଣ୍ଡ ଗୁଣ୍ଡ କରି ଯେଉଁ କାଟିଥିଲି ତାକୁ ସବୁ ପକାଇ ନେଲି। ପକାଇ ସାରିଲା ପରେ ତାକୁ ଫୁଟିବାକୁ ଟିକେ ସମୟ ଛାଡ଼ିଦେବା। ତାପରେ ମୁଁ ପକାଉଛି ଟିକେ ସୋରିଷ ତେଲ ଆଡ଼୍ କରୁଛି, ଆଉ ତାପରେ ମୁଁ ଲାଷ୍ଟ ପୁରା ପକାଉଛି ଆମ୍ଲା, ନହେଲେ ପୁରା ଜୋରସେ ଫେଣ ହୋଇକି ବାହାରିଯିବ। ଅଳ୍ପ ତେଲରେ କରିବା। ଅଳ୍ପ ତେଲରେ କରିସାରିଲା ପରେ ଦେଖନ୍ତୁ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ତାର ଅଟୋମେଟିକ୍ ଫେଣ ମଲା ପରେ ଆମେ ସେ ତେଲକୁ କାଢ଼ି ନେବା। ଏଠି ଦେଖନ୍ତୁ ମୁଁ ତେଲକୁ ଛାଣିକି କାଢ଼ି ଦେଉଛି ଗୋଟେ ତାଟିଆରେ। ତାପରେ ମୁଁ ଘରେ ଆଗକୁ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି, ମୁଁ ଘରେ ବାହାର କରିଥିଲି ନଡ଼ିଆ ତେଲ ଯେଉଁ, ସେଇ ନଡ଼ିଆ ତେଲକୁ ହିଁ ମୁଁ ଆଡ଼୍ କରୁଛି। ଦେଖନ୍ତୁ କରିକି ତାକୁ ମୁଁ ଟିକେ ତରଳେଇ ଦେଉଛି। ତରଳେଇ ସାରିଲା ପରେ ମୁଁ ତାକୁ ଡବାରେ ପୁରେଇ ନେଉଛି। ଆପଣମାନେ ଏମିତି ବନାନ୍ତୁ। ଦେଖନ୍ତୁ ଆପଣଙ୍କ ଯଦି କେଶ ଝଡ଼ୁଥାଏ ତାହେଲେ ଆପଣଙ୍କ କେଶ ଝଡ଼ିବା ବନ୍ଦ ହେଇଯିବ। ଆଉ ଘରେ ଏମିତି ତେଲ ବନେଇକି ଲଗାନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।